ଲୋକମାନେ ଟିକେ ଭଲସେ ଜାନାନା କରିବେ ବୋଲି ସରକାର ବିଜୁ ସେତୁ ଯୋଜନା କରିଛନ୍। ହେଲେ ବିଭାଗୀୟ ଅଧିକାରୀ ଆର୍ ଠିକାଦାରଙ୍କର କାମଖିଆଲି ଲାଗି ଯୋଜନା ଠିକ୍ସେ କାମେ ଲାଗି ନାଇଁ ପାର୍ବାର। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଘଣ୍ଟାପଡ଼ା ବସାଶଙ୍କର ତେଲନଦିନେ ଗଲା 5 ବର୍ଷ ଧରିକିନା ବିଜୁ ସେତୁ କାମ ଚାଲିଛି ଯେ ଏବେ ତକ୍ ସର୍ବାର ନାଁ ନାଇଁ ନେବାର, ଯାହା ଲାଗି ଡରି ଡରି ଦେଶୀ ଡଙ୍ଗାତି ଜାନାନା କରସନ୍ ଲୋକମାନେ। ଦେଖୁନ ରିପୋର୍ଟ। ଯୋଜନା ହେଲା, ଟଙ୍କା ଆଇଲା, 5 ବର୍ଷର ଉତାରୁ ବି ହେଇନେ ପାରିଲା ବିଜୁ ସେତୁ। ବିଭାଗୀୟ ଅଧିକାରୀ ଆର୍ ଠିକାଦାରଙ୍କର ଅଭେଲା କେ ଦୋଷ, ସିଆଡ଼େ ରାସ୍ତା ନାଇଁ ଥିବା ଲାଗି ଲୋକଙ୍କର ଭରସା ପାଲଟିଛେ ଦେଶୀ ଡଙ୍ଗା। ବର୍ଷା ଦିନେ ଡର୍ଦନିଆ ପରିସ୍ଥିତି। ଇଟା ହେଉଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଘଣ୍ଟାପଡ଼ା ବସାଶଙ୍କର ଘାଟର ତେଲ ନଦୀ ଉପରେ ହେଉଥିବାର ବିଜୁ ସେତୁର ଦୁରୁଷ। ଗ୍ରାମ୍ୟ ଉନ୍ନୟନ ବିଭାଗ ଆଡ଼ୁ 21 କୋଟି ଟଙ୍କା ବ୍ୟୟ ଅଟକଲ୍ଥି। 2018 ମସିହାନୁ ବନା ଚାଲିଛେ ସେତୁ କାମ। 2022 ଅଗଷ୍ଟ କେ ସର୍ବାର କାମ 5 ବର୍ଷର ପରେ ଭିଲ୍ ସରିନେ ପାରୁଛେ। ବିଭାଗୀୟ ଅଧିକାରୀ ଆର୍ ଠିକାଦାରଙ୍କର ଅଭେଲା ଲାଗି ବିଜୁ ସେତୁ ଯୋଜନା ଫେଲ୍ ମାରିଥିବାର କହିଛନ୍ ଲୋକମାନେ। କିଛି ଅସାଧୁ କର୍ମଚାରୀ ଆର୍ ଠିକାଦାରଙ୍କର ମିଳିଭଗତ ଲାଗି କାମ ଜଲ୍ଦି ନେଇ ହେଇପାରୁଥିବାର ଅଭିଯୋଗ କରିଛନ୍ ଏମାନେ। ଦେଖୁନ୍, ବ୍ରିଜ୍ ହେଲେ ତ ବହୁତ ସୁବିଧା ହେବା, କିନ୍ତୁ ଆଗରୁ ଯେମିତି ଡଙ୍ଗା ହାଟେ ଯେତେ ଅସୁବିଧା ହେଉଥିଲେ ଯେ, ତାପରେ ସୋନପୁର ପଟେ ବୁଲିକିରି ଗଲେ ଆମକୁ ବହୁତ ଲେଟ୍ ବି ହେଉଥିଲା, ହଇରାଣ ବି ହେଉଥିଲୁ, ବସ୍ରେ ଯିବାକୁ ପଡ଼ୁଥିଲା। କିନ୍ତୁ ଏ ବାଟେ ଏ ବ୍ରିଜ୍ଟା ଆମର ଯଦି ଯଦି ଜଲ୍ଦି କମ୍ପ୍ଲିଟ୍ ହେବା, ଆମେ ଏରିଆ ଲୋକ ବହୁତ ଉପକୃତ ହେମୁ। ତାପରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁଥିରେ ଆମେ ସୁବିଧା ପାଇପାରମୁ। ଆଜ୍ଞା, ବ୍ରିଜ୍ର କାମ ଅସୁବିଧା ହୋଇଛେ ବୋଲେ କାଣା ଲେବର୍ମାନେ ଆଉଛନ୍, ହେଲେ ସେ ଲେବର୍ମାନଙ୍କର ତାର ମାନେ କାଣା ଅସୁବିଧା ହେଉଛି ଯେ 15 ଦିନ ମାସେ ରହୁଛନ୍, ପଳେଇ ଯାଉଛନ୍, ସେଥିଲାଗି ସେ ବ୍ରିଜ୍ର କାମ ବି ଆଗକେ ବଢ଼େଇ ନେଇ ପାର୍ବା। ନହେଲେ ଆଜ୍ଞାମାନଙ୍କର ଖୁସି ଏଇଟା କର୍ବାର୍ ଲାଗି ବହୁତ ଏଇଟା ଚେଷ୍ଟା କରୁଛନ୍। ଆର୍ ଆମର ବ୍ରିଜ୍ ଯଦି ଜଲ୍ଦି ହେଲେ ଆମକୁ ବହୁତ ଉପକାର ହେବା ବୋଲି ଆମେ 9ଟା ପଞ୍ଚାୟତର ଲୋକ ଭାବନା ଆଶା କରିକି ରହିଛୁ। ଗମନାଗମନ, ମେଡ଼ିକାଲ କ୍ଷେତ୍ର ହେଲା, ସ୍ୱାସ୍ଥ୍ୟ, ଶିକ୍ଷା, ସବୁ କ୍ଷେତ୍ରରେ ଆମର ଉନ୍ନତି ହେବା, କିନ୍ତୁ ଏ ବ୍ରିଜ୍ର ଅପେକ୍ଷାରେ ଲୋକ ରହି ରହିକରି ଡଙ୍ଗା ଆସବାର ଯିବାର ଆସବାରେ ବହୁତ ହଇରାଣ ବି ହେଉଛନ୍। ଆମେ ଆଶା କରୁଛୁ ଯେ ଜଲ୍ଦି କେନ୍ତା ପ୍ରଶାସନ ଦୃଷ୍ଟି ଦେଇକିରି କି ଠିକାଦାର ଦୃଷ୍ଟି ଦେଇକିରି ଜଲ୍ଦି କେନ୍ତା କାମଟା ହେଇପାର୍ବାର୍, ଆମେ ଏଇ ସୁବିଧାଟା ଯାତାୟାତର ସୁବିଧାଟା ଆମେ କେନ୍ତା ଜଲ୍ଦି ପାଉ ବୋଲିକି ଆମେ ବିଶ୍ୱାସ କରୁଛୁ। ଶିକ୍ଷା, ସ୍ୱାସ୍ଥ୍ୟ, ଜାନାଆନା, ବେପାର ସବୁଥି ଲାଗି ବଲାଙ୍ଗୀର ସଙ୍ଗେ ଯୋଡ଼ି ହେବା ଲାଗି ଇଟା ହିଁ ଅଞ୍ଚଳବାସୀଙ୍କର ମୁଖ୍ୟ ରାସ୍ତା। ଯଦି ରାସ୍ତା ହେଇଯାତା ବଲାଙ୍ଗୀର ସହରକେ ମାତ୍ର 30 କିଲୋମିଟର ପଡ଼ତା। ହେଲେ କାଣା କର୍ମା, ରାସ୍ତା ନାଇଁ ଥିବା ଲାଗି ଆମକେ ସୋନପୁର ଦେଇକି ଗଲେ 100 କିଲୋମିଟର ପଡ଼ୁଛେ ବୋଲି କହିଛନ୍ ଲୋକମାନେ। ଯଦି କାହାର ଅତକା ଜରୁରୀ କାମ ଥିବା ବାଧ୍ୟ ହେଇକି ଦେଶୀ ଡଙ୍ଗା ଶାସ୍ତି ନଏଦ ପାର ହେଇକି ଯାଏସନ୍। ଇ ସେତୁ ବନା ହେଲେ ବୌଦ୍ଧ ଆର୍ କନ୍ଧମାଳ ଜିଲ୍ଲାର 9ଟା ପଞ୍ଚାୟତର ପ୍ରାୟ 50 ହଜାରରୁ ଅତକା ଲୋକ ସୁବିଧା ପାଇବେ। ହେଲେ ଠିକା ସଂସ୍ଥା କମ୍ ଶ୍ରମିକ କାମେ ଲଗେଇଥିବା ଲାଗି କାମ ଡେରି ହେଉଥିବାର କହିଛନ୍ ଅଞ୍ଚଳବାସୀ। ସିଆଡ଼େ ଏ ବାବଦନେ ପଚରାବାନୁ ବର୍ଷା ଦିନ ଲାଗି କାମ ବନ୍ଦ ରହିଛି। ଡିସେମ୍ବର ଶେଷ ତକ୍ କାମ ସରିଯିବା ବୋଲି କହିଛନ୍ କଣ୍ଟାମାଲ ଆର୍ଡି ବିଭାଗର ଜୁନିୟର ଇଞ୍ଜିନିୟର ହେମନ୍ତ ରଣା। ଏଇଟା ସମ୍ପୂର୍ଣ୍ଣ ରୂପେ ବିଭାଗୀୟ କର୍ତ୍ତୃପକ୍ଷ ଦାୟୀ, ଏମାନେ ସମସ୍ତେ ମାନେ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିନାହାନ୍ତି ଏପର୍ଯ୍ୟନ୍ତ। ଜିଲ୍ଲା ପ୍ରଶାସନିକ ବି ଏଥିରେ ଉଦ୍ବେଗ ପ୍ରକାଶ କରୁନି, ଫଳରେ ଏଇଟା ଆଶା କେଙ୍କାଙ୍କର ଆମର କେବେ ଅନ୍ତ ଘଟିବ ଆମକୁ ବି ଜଣା ନାହିଁ। ଏଟା 17.76 କୋଟି ଥିଲା, ତାର ଷ୍ଟ୍ରକ୍ଚରାଲ ୱାର୍କ ସବୁ ଖତମ ହେଇଯାଇଛି, ମାନେ ବ୍ରିଜ୍ ପ୍ରପର ଖତମ କମ୍ପ୍ଲିଟ। ଆଜ୍ଞା, ଖାଲି ରୋଡ଼ଟା ବାକି ରହିଲା ଗଲି। ଏଟା ବର୍ଷା ଫର୍ଷା ହଉଛେ, ବର୍ଷା ସରିଲେ କି ହେଇଯିବା 15-20 ଦିନରେ, କିନ୍ତୁ ପୁରା ଶୁଖା ପାଗ ଦରକାର। କେବେ ସର୍ବା ବିଜୁ ସେତୁ କାମ, ଆର୍ କେତେ ଦିନ ଏନ୍ତା ଦେଶୀ ଡଙ୍ଗା ଥି ଡରି ଡରି ଲୋକେ ଜାନାଆନା କରିବେ। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।